ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଗାଁଠୁ ସହର ଉତ୍ସବ ମୁଖର। ବିଦେଶରେ ମଧ୍ୟ ଦୀପାବଳିକୁ ଧୁମଧାମରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ବେଲଜିୟମର ରାଜଧାନୀ ବୃସେଲ୍ସରେ ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ଦୀପାବଳି। ବିଦେଶରେ ଏକତା ବୃଦ୍ଧିକୁ ନଜରରେ ରଖି ଓଡ଼ିଆ ସମ୍ପ୍ରଦାୟ ପକ୍ଷରୁ ଦୀପାବଳି ପାଳନ ହୋଇଛି। ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗୀତରେ ଝୁମି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରଦର୍ଶନ, ଛୋଟ ପିଲାମାନେ ନୃତ୍ୟ ଏବଂ ଗୀତ ପ୍ରତିଭା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଓଡ଼ିଶାର ସଂସ୍କୃତି, ଐତିହ୍ୟ, କଳା, ସ୍ଥାପତ୍ୟର ଝଲକ ଦେଖିବାକୁ ମିଳିଥିଲା। ସମସ୍ତେ ଓଡ଼ିଆ ଓ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚି ଉଠିଥିଲେ। ବନ୍ଦେ ଉତ୍କଳ ଜନନୀ ପ୍ରଦର୍ଶିତ ହୋଇଥିଲା ଏବଂ ସଫଳ ଉତ୍ସବରେ ପ୍ରାୟ 60 ଜଣ ଓଡ଼ିଆ ଏକାଠି ହୋଇଥିଲେ ଆଉ ଓଡ଼ିଶାର ପିଠା ଖାଦ୍ୟର ମଜା ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।